ଦିନ 12ଟା ବେଳେ ଟାଉନ୍ ଆଇଆଇସିକୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଦୁଇଟା ଗାଡ଼ିରେ, ଦୁଇଟା ଫୋର୍ ହ୍ୱିଲର୍, ଗୋଟେ ଫୋର୍ ହ୍ୱିଲର୍ରେ ଗଞ୍ଜେଇ କିଛି ଆସୁଛି ବୋଲି। ତ ତାକୁ ସେ ଇନଫର୍ମେସନ୍କୁ ଫଲୋଅପ୍ କରିକି ଆମର ପୋଲିସ ଟିମ୍ ଡିଟେକ୍ଟ କଲେ, ବୌଦ୍ଧରୁ ସୋନପୁରର ଚାରି ଜଣ ଲୋକ ବୌଦ୍ଧରୁ ଗଞ୍ଜେଇ ନେଇକି ଗୋଟେ ଭିଟାରା ଗାଡ଼ିରେ ଆସୁଥିଲେ, ନେଇକି ଟୁୱାର୍ଡ଼ସ୍ କେଉଁଝର, ମୟୂରଭଞ୍ଜର ଲୋକଙ୍କୁ ଡେଲିଭରି କରିବା ପାଇଁ। ତେଣୁ କେନ୍ଦୁଝରରେ ଗୋଟେ ଜାଗା ଯେଉଁ ଠିକ୍ କରିଥିଲେ, ସେଇଠି ଡେଲିଭରି କରିଥାନ୍ତେ। ତେଣୁ ସେ ଚାରି ଜଣ ଲୋକ ୱିଥ୍ ମୟୂରଭଞ୍ଜର ଯେଉଁ ଲୋକ ରିସିଭ୍ କରିଥାନ୍ତେ ଦୁଇ ଜଣ, ତାକୁ ମଧ୍ୟ ଡିଟେନ୍ କରାହେଇଛି। ଦୁଇଟା ଫୋର୍ ହ୍ୱିଲର୍ ସିଜ୍ କରାହେଇଛି ଏବଂ ଗଞ୍ଜେଇ ପାଖାପାଖି 30 କେଜି ସିଜ୍ ହେଇଛି। କ୍ୟାସ୍ ଫ୍ୟାସ୍ କ'ଣ କରିବ? କେତେ ଜଣ ଅଟକ ଅଛନ୍ତି? ଟୋଟାଲ୍ ଛଅ ଜଣ ଅଟକ ଅଛନ୍ତି। ତ ଆମର ଏଇ ଯେଉଁ ଏନ୍ଡିପିଏସ୍ କେସ୍ର ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ଚାଲିଛି ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ। ତ ଆମେ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ଛୋଟ ବେପାରୀ ବି ଅଛନ୍ତି, ଛୋଟ ଛୋଟ ସିଗାରେଟ୍ କରିକି ବି ବିକ୍ରି କରୁଛନ୍ତି, ତଳୁ ଉପର ଯେ ସମସ୍ତଙ୍କୁ, ସମସ୍ତଙ୍କ ନାଁରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆମକୁ ସେ ଆପଣଙ୍କ ମାଧ୍ୟମରେ ଖବର ଦେଲେ ଭଲ ହେବ। ଗଞ୍ଜେଇ ଦେଉଛି, ତାକୁ ନେଇ କ'ଣ? ସାଧୁବାଦ, ପୋଲିସମାନଙ୍କୁ ସାଧୁବାଦ ଜଣାଉଛି। ସାଧୁବାଦ ଜଣାଇବା ସହିତ ଆମର ବିଶେଷ କରି ପୁରୁଣା ବଜାର, ଏଇ ଯେଉଁ ବାଇପାସ୍ ଏରିଆଟାରେ ମଦ, ଗଞ୍ଜେଇ, ନିଶାର ଅବାଧ କାରବାର ଏଠି ହେଉଛି। ପୋଲିସମାନଙ୍କୁ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆଜି ନ ଧରିକି ପ୍ରାୟ ସଞ୍ଜବେଳେ 15-20 ମିନିଟ୍, ରାତି 10ଟା 11ଟାରେ 15-20 ମିନିଟ୍ ଇଏ କଲେ ପ୍ରାୟ ସମସ୍ତେ ଧରା ପଡ଼ିଯିବେ। ଆଉ ଏଠି ବିଶେଷ କରି କଲେଜରେ ଯେଉଁ ପଢ଼ୁଥିବା ଶିକ୍ଷିତ ଯୁବକ ଯୁବତୀ, ମୁଁ ପ୍ରତ୍ୟେକ ଦିନ ସିଦ୍ଧମଠ ଆସେ ରାତି 10ଟା, 10:30, 11ଟା, ସିଦ୍ଧକାଳୀଙ୍କ ପାଖରୁ। ମୁଁ ଏଇ ପୁଲ ପାଖରେ ବହୁତ ଲୋକଙ୍କୁ ମଦ ପାର୍ଟି କରିବାର ଦେଖିଛି ଏବଂ ତାକୁ ତିରସ୍କାର ବି କରିଛି। ତ ମାନେ ପୋଲିସର ପେଟ୍ରୋଲିଂ ହେଲେ ଏଇଟା କମିଯାନ୍ତା? ପୋଲିସ ପେଟ୍ରୋଲିଂ, ପୋଲିସକି ସାଧୁବାଦ ଜଣାଉଛି। ପୋଲିସ ପେଟ୍ରୋଲିଂ ଆଉ ଟିକେ ହେଲେ ମାନେ ମଦ କାରବାର କମିଯାଆନ୍ତା, ନିଶା କାରବାର କମିଯାଆନ୍ତା। ଆଉ ଏଇ ଯେଉଁ ନିଶା କାରବାର ପାଇଁ ବର୍ତ୍ତମାନ ପୁରୁଣା ବଜାରରେ ଦିନକୁ ଦିନ ଭବିଷ୍ୟତରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯିବ।